ଯଶୋଦାକୁ କଣ ସେ ମନେ ପକେଇଥିଲେ? ହଁ ବୋଉ, ପ୍ରଭାସ ଯଜ୍ଞର ମାତା ଯଶୋଦାଙ୍କୁ ବଡ କରିବା ପାଇଁ ବାଳକ କୃଷ୍ଣ ମା ଯଶୋଦାଙ୍କ କୋଳକୁ ବି ନେଇ ପଡିଥିଲେ। ମୁଁ କିନ୍ତୁ ଯଶୋଦା ନୁହେଁ, ମୁଁ ସୁଧାମୟୀ। ମୋ କୋଳରେ ନିଆଁ ଲାଗିଯାଇଛି ନିଆଁ। ଆରେ ତୁ ଜଳି ପଡି ମରିଯିବୁ, ତୋ ସାଥିରେ ମୁଁ ବି ମରିଯିବି। ମୁଁ ମରିଗଲେ ମୋର ଦୁଃଖ ନାହିଁ ଲୋ ବୋଉ, ହେଲେ ମୁଁ କଣ ମୋ ବୋଉକୁ ପୋଡ଼ି ମାରି ଦେଇ ପାରିବି? କଣ କରିପାରିବୁ ତୁ? ଚାଲିଯିବି ଲୋ ବୋଉ, ସବୁଦିନ ପାଇଁ ଚାଲିଯିବି। ସେଦିନ କୃଷ୍ଣ ଗୋପପୁରକୁ ପଛ କରି ଚାଲିଗଲା ପରେ ମୁଁ ମଧ୍ୟ ଆଜି ଏ ଚୌଧୁରୀ ବଂଶରୁ ଅପସରି ଯିବି। ଆଉ ଏମିତି ଅପସରି ଯିବି ଯେ ପ୍ରଭାସ ଯଜ୍ଞ ପରେ ମୋ ମରଣ ଯଜ୍ଞ ନେବି। ଏ ବଂଶର କାହାରିକୁ ଦର୍ଶନ ନ ଦେବାର କାମନା କରି ଈଶ୍ୱର ତ ପୁଅ ଲୋ ବୋଉ, ମାର ଖୁସି ପାଇଁ ତା ଇଚ୍ଛା ପୂରଣ କରିବା ପାଇଁ ପୁଅ ହିସାବରେ ଯଦି ମୁଁ ଏତିକି ନ କରିପାରିଲି ତାହେଲେ ମୁଁ ତୋର କି ବଡ ପୁଅ? ହେଲେ ବୋଉ, ଏ କଥାଟା ତୁ ଏକାନ୍ତରେ କହିଦେଇଥିଲେ ତ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା। କାହିଁକି ସମସ୍ତଙ୍କୁ କହି ଗୋଟେ ନିନ୍ଦିତା ନାୟିକାର ଆଖ୍ୟା ଦେଲୁ? ନା ନା, ମୁଁ ତ ଆଉ କିଛି କହିନି, କେବଳ ତୋ ବାପାଙ୍କୁ। ଠିକ କରିଛୁ ଲୋ ବୋଉ, ବାପାଙ୍କର ବି ଏଇ କଥାଟା ବହୁତ ଆଗରୁ ଚିନ୍ତା କରିବାର ଥିଲା। ହେଲେ ବୋଉ, ତୁ ଯୋଉଟା ଆଶଙ୍କା କରୁଛୁ ତୋ ଜାଗାରେ ଯିଏ ବି ଥିଲେ ଠିକ ସେଇଆ ଆଶଙ୍କା କରିଥାନ୍ତା। ଏ ଘରର ସବୁ ଧନ ସମ୍ପତ୍ତି ପାଇସାରିଲା ପରେ ମୋ ଭାଇ ଜୀବନକୁ ଭୋଗାଲି ମନେ କରି ତମକୁ ସବୁ ପର କରିଦେବି ଯେ ଏ କଥାର ବି କିଛି ଗ୍ୟାରେଣ୍ଟି ନାହିଁ। ଶତ୍ରୁକୁ ରାସ୍ତାରୁ ହଟେଇ ଦେବା ପାଇଁ ମୁଁ ଯେ ତମମାନଙ୍କୁ ଖାଇବା ତାଳିରେ ବିଷ। ନାଇଁ, ସେମିତି କିଛି ଭାବିନି ରେ। ମୋର କିନ୍ତୁ ସେମିତି କଥା ବହୁତ ଆଗରୁ ଭାବିବାର ଥିଲା। ଅନେକ ଆଶ୍ରମରୁ ଆସି ଏତେ ସବୁ ପାଇଯିବା ପରେ ମୁଁ ମୋ ନିଜ ପାଇଁ ଗୋଟିଏ ଛୋଟିଆ ବ୍ୟବସ୍ଥାଟିଏ କାହିଁକି କରିନି? ଏ ପରିଚୟ ମୋର ସ୍ଥାୟୀ ନୁହେଁ, କ୍ଷଣିକ। ଏ କଥା ବି ମୁଁ ବୁଝିପାରିଲିନି କାହିଁକି? ହେ ବୋଉ, ବିଳମ୍ବ ହେଲେ ବି ତୁ ମୋ ପଥ ପ୍ରଦର୍ଶକ ସାଜି ମତେ ବାଟ ଦେଖେଇଲୁ। ସେଥିପାଇଁ ମୁଁ ତୋ ଉପରେ ଆଜି ବହୁତ ଖୁସି ଲୋ ବୋଉ। ତୁ କଣ ମତେ ଆକ୍ଷେପ କରୁଛୁ? ବରଂ ମୁଁ ତୋର ସବୁ କଥାକୁ ସାଦରେ ଗ୍ରହଣ କରୁଛି। ଏ ଘର, ପରିବାର, ସମ୍ପତ୍ତି ସବୁର ମାଲିକ ତ କେବଳ ଜୀବନ। ମୁଁ ଚାଲିଯିବି ଗୋଟେ ନୂତନ ପରିଚୟ ଖୋଜିବା ଆଶାରେ ମୋ ଠିକଣାକୁ। ଜୀବନ, ଆରେ ତୁ ବହୁତ ଦିନ ବଞ୍ଚିବୁ ରେ। ଆରେ ଏଇନା ତୋରି କଥା ହିଁ ପଡିଥିଲା। ମୁଁ ତତେ ସବୁ ଆୟୁଷ ଦେଇ ଦଉଛି। ବାପାଙ୍କ ସାଥିରେ କଥା ହଉଥିଲି ଭାଇ। ବାପା କହିଲେ ସବୁ ପେପର ୱାର୍କ ସରିଯାଇଛି, ୱେଲକମ୍ ସେରିମନି ଖୁବ୍ ଧୁମଧାମରେ ହବ ଭାଇ। ଆଉ ମୁଁ ଥିଲେ ନା ସେରିମନି ମୁଁ ଜମେଇ ଦେଇଥାନ୍ତି ଭାଇ, କିନ୍ତୁ ଫଙ୍କସନଟାକୁ ମୁଁ ଭାରି ମିସ୍ କରିବି ଭାଇ। ଆଉ ତତେ ସବୁଠୁ ବେଶୀ ମିସ୍ କରିବ ଆମ ବୋଉ। କଣ କି କରାଯାଇପାରେ? ଚୌଦିନକୁ ବାପା ତିଥିବାର ସମୟ ଦେଖି ସ୍ଥିର କଲେ ସେଦିନ ତ ପରୀକ୍ଷା ପଡିଗଲା। ପଡ଼ିଗଲା ବୋଲି ତମେ କଣ ସହଜରେ ଖସିଯିବ ନା କଣ? ନା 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 ନା, ମୁଁ ତମକୁ ଛାଡ଼ିବିନି ଭାଇ। ମୁଁ ଘରକୁ ପହଞ୍ଚିଲେ ତମକୁ ସେମିତି ଗୋଟେ ପାଟି ଦେବାକୁ ପଡ଼ିବ, ମୋ ପାଇଁ, ତମ ଜୀବନ ପାଇଁ ଭାଇ। ଆରେ ହଁ ଜୀବନ, ଆରେ ନିଶ୍ଚୟ। ତୋ ଭଳି ଭାଇଟିଏ ପାଇଁ ତ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ। ମୁଁ ବି ତମ ଭଳି ଭାଇଟିଏ ପାଇଁ ନିଜକୁ ଧନ୍ୟ ମନେ କରୁଛି ଭାଇ। ଆରେ ତୁ, ମୁଁ, ଆମେ ସମସ୍ତେ, ଆଉ ଆମ ଏ ଘରର ବନ୍ଧନ, ସୁବାସିତ ଚନ୍ଦନ ଭଳି ସବୁ ସେଇ ଈଶ୍ୱରଙ୍କର ହିଁ ଦାନ। ଭାଇ ଭାଇ, ତମ ଦେହ ଭଲ ଅଛି ତ? ଆରେ ହଁ, ମୁଁ ଠିକ ଅଛି, ଆମ ଘରେ ସମସ୍ତେ ଠିକ ଅଛନ୍ତି। ଆରେ ତୁ କେମିତି ଅଛୁ ଆଗ କହିବୁ? ଭାଇ, ମୁଁ ପୁରା ବିନ୍ଦାସରେ ଅଛି। ଠିକ ଅଛି, ଦେହର ଯତ୍ନ ନେବୁ। ହଁ ଭାଇ, ରହୁଛି ଭାଇ। ବାଏ। ତୁ ଜୀବନରେ ଏମିତି ନିଚ କହିଲୁ କଣ ପାଇଁ? ସତ କଥାଟା କହିଥିଲେ ହୁଏତ ତା ପରୀକ୍ଷାରେ ଡିଷ୍ଟର୍ବ ହେଇଥାନ୍ତା। ହେଲେ ଏତେ ସବୁ ତାରି ପାଇଁ ଯେତେବେଳେ ହଉଛି, ତାକୁ ଗୋଟେ ସରପ୍ରାଇଜ ଦେଲେ ତ ସେ ବହୁତ ଖୁସି ହେଇଥାନ୍ତା ଲୋ ବୋଉ। ହେଲେ ବୋଉ, ମୁଁ ଯେତେବେଳେ ତୋ କଥା ମାନି ଏ ଘର ଛାଡି ଚାଲି ଯାଉଛି, ସେତେବେଳେ ତୋର ବି ମୋର ଗୋଟେ ନିଷ୍ପତ୍ତି ମାନିବାକୁ ପଡିବ। କହ ବୋଉ, ତୁ ରାଜି? କୋଉ କଥା? କୁଆଡେ ଯିବି, କଣ କରିବି, ମତେ କିଛି ଜଣା ନାହିଁ। ତଥାପି ମୁଁ ଚାଲିଯିବି ଲୋ ବୋଉ। ମୁଁ ତତେ ଆଜି କଥା ଦଉଛି, ହେଲେ ତୁ ମତେ କେବେ ଘରକୁ ଆଉ ଫେରାଇ ଆଣିବାକୁ ଚେଷ୍ଟା
ତୋ ପୁଅର ରାଣ। ତୁ ଏତେ ବଡ଼ ନିୟମ ଦେଲାରେ ତୋର। ନିୟମ ଭାଙ୍ଗି ତୁ ଯଦି କେବେ ସେମିତି କରିବାକୁ ଚେଷ୍ଟା କରିବୁ ତାହେଲେ ତୁ ତୋ ପୁଅର ମଲା ମଲା। ଆରେ ତୁ ମତେ ଏତେ ବଡ଼ ନିୟମଟିଏ ଦେଇଦେଲୁ, ବଞ୍ଚି ପାରିବିନି ରେ, ମରିଯିବି ମୁଁ ତତେ ହାତ ଯୋଡୁଛି। ନାଇଁ ଭାଇ, ହାତ ଯୋଡ଼ି କାହିଁକି ମତେ ଆଉ ଏତେ ଲଜ୍ଜା ଦଉଛୁ? ମାର ହାତ ତ ପିଲାମାନଙ୍କ ମଥାରେ ରକ୍ଷା କବଚ ସାଜେ, ଆଉ ଆଜି ପୁଣି ତୁ ସେଇ ହାତକୁ ଚାଲ ଖାଇବା ଚାଲ। ତନୁ ଯାଇଛି ଖାଇବା ଥାଳି ରେଡି କରିବାକୁ। ତନୁ କହୁଥିଲା ତୁ ସକାଳୁ ଯାଇ କିଛି ବି ଖାଇନୁ। ନାଇଁ ନାଇଁ, ମତେ ଭୋକ ନାହିଁ, ତୁ ଖାଇଦବୁ ଚା। ସେମିତି କେମିତି ହବ କହିଲୁ ବୋଉ? କହିଲି ପରା ମୁଁ ଖାଇବିନି, ତୁ ଖାଇବୁ ଚା। ହେ ବୋଉ, କାହିଁକି ଅମୁଦା ହଉଛୁ? ତୋ ଭୋକିଲା ପେଟର ଯନ୍ତ୍ରଣା ଦେଖି ଦେଖି ତନୁ ତା ଆଖିରୁ କେମିତି ଲୁହ ଚଳେଇ ଦଉଛି ଦେଖିଲୁ। ଚାଲୁ ତ ମନେ କରନା, ଆମେ ଆଜି ସମସ୍ତେ ମିଶିକି ଖାଇବା, କାରଣ ଅବଶିଷ୍ଟ ଜୀବନ ପାଇଁ ଆମେ ଯେତେବେଳେ ଅଲଗା ଅଲଗା ହେଇଯାଉଛେ ଏମିତି ସୁଯୋଗ ଆଉ କେବେ